ସମୟ ପର୍ଯ୍ୟନ୍ତ ଚଳାଇବା ଏକ ଚ୍ୟାଲେଞ୍ଜ ପାଲଟି ଯାଇଛି। ବିଶେଷ କରି ଯୁବପିଢ଼ିମାନେ ଯେତିକି ଶୀଘ୍ର ଗୋଟିଏ ରିଲେସନଶିପରେ ଆସିଥାନ୍ତି ସେତିକି ଶୀଘ୍ର ବ୍ରେକଅପ୍ ମଧ୍ୟ କରିଥାନ୍ତି। ପ୍ରତ୍ୟେକ ସମ୍ପର୍କର ମୂଳଦୁଆ ହେଉଛି ବିଶ୍ୱାସ। ବିଶ୍ୱାସରେ ସନ୍ଦେହ ସୃଷ୍ଟି ହେଲେ ସମ୍ପର୍କ ଦୁର୍ବଳ ହୋଇଯାଇଥାଏ। ଆଉ ପାର୍ଟନରଙ୍କ ମନରୁ ଶୀଘ୍ର ସନ୍ଦେହ ଦୂର କରି ପୁନଃ ବିଶ୍ୱାସ ଅର୍ଜନ କରିବା କଷ୍ଟକର ହୋଇଥାଏ। ଅଧିକାଂଶ କ୍ଷେତ୍ରରେ ଉଭୟ ପାର୍ଟନରଙ୍କ ଇଗୋ କାରଣରୁ ମଧ୍ୟ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ତେଣୁ ପାର୍ଟନରଙ୍କ ବିଶ୍ୱାସକୁ ଜିତିବା ପାଇଁ ନିମ୍ନଲିଖିତ ଟିପ୍ସ ଆପଣାଇ ପାରିବେ। ପାର୍ଟନରଙ୍କ ସହ ଖୋଲାଖୋଲି କଥାବାର୍ତ୍ତା କରନ୍ତୁ। ଅଧିକାଂଶ ପାର୍ଟନର କିଛି ବିଷୟକୁ ନେଇ ପରସ୍ପର ସହ ଖୋଲାଖୋଲି ଭାବେ କଥାବାର୍ତ୍ତା ହେବାକୁ କୁଣ୍ଠାବୋଧ କରିଥାନ୍ତି। ଏହାଦ୍ୱାରା ସମ୍ପର୍କରେ ଅଧିକ ଭୁଲ ବୁଝାମଣା ସୃଷ୍ଟି ହୋଇଥାଏ। ପାର୍ଟନରଙ୍କ ପ୍ରତି ମନରେ ଥିବା ସନ୍ଦେହ ଭାବନାକୁ ବ୍ୟକ୍ତ କରିବା ଦ୍ୱାରା ସମସ୍ୟାର ସମାଧାନ ହୋଇଥାଏ। ସବୁବେଳେ ନିଜ କଥାବାର୍ତ୍ତା ଶୈଳୀରେ ସ୍ପଷ୍ଟତା ବଜାୟ ରଖନ୍ତୁ। ପାର୍ଟନରଙ୍କ କଥା ଲୁଚାଇଲେ ସ୍ଥିତି ଆହୁରି ବିଗିଡ଼ି ଯାଇପାରେ। ଅତୀତ ଉପରେ ଅଧିକ ଫୋକସ୍ କରନ୍ତୁ ନାହିଁ। ଅଧିକାଂଶ ସମୟରେ କୌଣସି କଥାକୁ ନେଇ ପାର୍ଟନରଙ୍କ ମଧ୍ୟରେ ଝଗଡ଼ା ହେଲେ ସେମାନେ ପରସ୍ପରର ଅତୀତକୁ ବଖାଣିଥାନ୍ତି। ଏମିତି କରିବା ଦ୍ୱାରା ସମ୍ପର୍କ ସୁଧୁରିବା ପରିବର୍ତ୍ତେ ଆହୁରି ବିଗିଡ଼ି ଯାଇଥାଏ। ନିଜ ଭୁଲ ସ୍ୱୀକାର କରନ୍ତୁ। ପରସ୍ପରକୁ ଦୋଷ ଦେବା ପରିବର୍ତ୍ତେ ନିଜ ଭୁଲ ଥିଲେ ସ୍ୱୀକାର କରନ୍ତୁ। ନିଜ ଭୁଲ ଥିଲେ ପାର୍ଟନରଙ୍କ ଠାରୁ ସ୍ୱଚ୍ଛ ମନରେ କ୍ଷମା ପ୍ରାର୍ଥନା କରନ୍ତୁ। ଏହାଦ୍ୱାରା ପାର୍ଟନରଙ୍କୁ ଅନୁଭବ ହୁଏ ଯେ ଆପଣ ନିଜ ଭୁଲ ପାଇଁ କେତେ ଅନୁତପ୍ତ। ଧୀରେ ଧୀରେ ପାର୍ଟନର ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ। ପରସ୍ପରର ସମ୍ମାନ କରନ୍ତୁ। କୌଣସି ସମ୍ପର୍କରେ ସମ୍ମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାଏ। ଏହାଦ୍ୱାରା ପାରସ୍ପରିକ ବୁଝାମଣା ଏବଂ ପ୍ରେମ ବୃଦ୍ଧି ପାଇଥାଏ। ପରସ୍ପରକୁ ଅସମ୍ମାନ କରିଲେ ସମ୍ପର୍କରେ ତିକ୍ତତା ଦେଖାଦେଇଥାଏ। ଦାୟିତ୍ୱବାନ ହୁଅନ୍ତୁ। ପାର୍ଟନରଙ୍କ ବିଶ୍ୱାସ ପାଇବା ପାଇଁ ଦାୟିତ୍ୱବାନ ହୁଅନ୍ତୁ। ଅଧିକାଂଶ ସମୟରେ ଜଣଙ୍କ ଉପରେ ଘରର ବୋଝ ଲଦିଦେଲେ ପରିବାରରେ ବିବାଦ ଦେଖାଦେଇଥାଏ। କିନ୍ତୁ ପାର୍ଟନର ସହ ମିଶି ଦାୟିତ୍ୱ ବାଣ୍ଟିଲେ ବୈବାହିକ ଜୀବନ ସୁଖ ଶାନ୍ତିରେ କଟିଥାଏ। ଏହା ବ୍ୟତୀତ ପାର୍ଟନରଙ୍କ କଥାକୁ ଗମ୍ଭୀରତାର ସହ ଶୁଣନ୍ତୁ। ସଚଟ ରୁହନ୍ତୁ। ନିଜ ପାର୍ଟନରଙ୍କ ସହ ସବୁବେଳେ ସଚଟ ରୁହନ୍ତୁ। ପାର୍ଟନରଙ୍କୁ ଠକି କେବେ ବି ଆପଣ ସମ୍ମାନ ଓ ବିଶ୍ୱାସ ଅର୍ଜନ କରିପାରିବେ ନାହିଁ। ସବୁବେଳେ ନିଜ ପକ୍ଷ ବା ମତ ରଖିବାକୁ ଘାବରନ୍ତୁ ନାହିଁ। ପାର୍ଟନରଙ୍କ ପ୍ରତି କଥାରେ ହଁ କରିବା ଭବିଷ୍ୟତରେ ସମସ୍ୟା ସୃଷ୍ଟି କରିପାରେ। ମନେ ରଖନ୍ତୁ, ମିଛ ଆଧାରରେ କୌଣସି ସମ୍ପର୍କ ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିନଥାଏ। ବ୍ୟୁରୋ ରିପୋର୍ଟ, ONA ଖବର।